ପଢିବି ମୁଁ ଦିଦି ମୁଁ ପାଠ ପଢି କଣ ହବୁ? ଦିଦି ପାଠ ପଢିବି। ପାଠ ପଢି କଣ କରିବୁ? ଭିଡିଓ କରିବୁ। ପାଠ ପଢି କଣ କରିବୁ? ଦିଦି ମୁଁ ପାଠ ପଢିବି ତୁ ଫଟୋ ଉଠେଇବୁ। ଆଉ ପାଠ ପଢି କଣ କରିବୁ କହିସାରେ। ଚାକି ପଚାରିବି। ତାପରେ କଣ କରିବୁ? ନା କି ଚାକି କରିବୁ? ପଚାରିକି ପଇସା ଆଣି କଣ କରିବୁ ତୁ? କୁକୁର ଖାଇବି, ଜୁସ୍ ପିଇବି, ସବୁ ପିଇବି। ଆଉ କଣ କରିବୁ? ଖାଇବି। ମତେ ଦବୁ ନା ନାଇଁ? ଦବୁ? ଜମା ଦବୁ। ସେ ତୁ ଦବୁ ନା ନାଇଁ ପୁଅ? ହଁ। ହଁ ମୁଁ ତ ଭିଡିଓ ବନଉଛି ତୁ ମତେ ପଇସା ଦବୁନି? ହଁ। ଆଉ କଣ କରିବୁ? ଦିଦି ନଥିବ। କି ଚାକିରି କରିବୁ? କି ଚାକିରି କରିବୁ? ନିଲେଶ କି ଚାକିରି କରିବୁ? କି ଚାକିରି କରିବି? ଡାକ୍ତର। ତାକୁ ବହେ କଣ ଇଞ୍ଜେକ୍ସନ ଦବୁ ତ? ତୋ ନନାକୁ? ମୁଁ ଇଞ୍ଜେକ୍ସନ ଦେବି ଏକାଠି ସାଇଜ ହେଇଯିବ। ମୁଁ ସହିତ କଲେକ୍ଟର ହେଇଯାଇଥିବି ପୋଲିସକୁ ଧରି ଜେଲ ପଠେଇଦେବି।